ଆଏ ନରେନ୍ଦ୍ର ମୋଦି ଗୋଟେ ଚାହା ବେକାରୀର ପୁଅ, ତାର ଷ୍ଟାଣ୍ଡାର୍ଡ଼ କୁଆଡ଼ୁ ଆସିବ? ସେ ଇଡ଼ି ଜରିଆରେ, ସିବିଆଇ ଜରିଆରେ କଣ୍ଟ୍ରୋଲ୍ କରିବାକୁ ବୋଇଛି? ଇଡ଼ି ଜରିଆରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଇଡ଼ି ଜରିଆରେ ଏଇନା ଦେଖିଲେ ଆପଣ ଆଜି ଡାକିଛି କେଜରିୱାଲା, ତା ଉପମୁଖ୍ୟମନ୍ତ୍ରୀ ଜେଲ୍ରେ ରଖିଛି, ଇଆଡ଼େ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପୁଅକୁ ଆଣି ଇଡ଼ିରେ ବସେଇଲାଣି, ଇଆଡ଼େ ରାହୁଲ ଗାନ୍ଧୀ, ଇଏ ଗୋଟେ ଯେଉଁ ପ୍ରହସନ କରୁଛି। ସବୁ ଦଳ ଏକାଠି ହେବେ 2024ରେ ଏ ଯେଉଁ ନରେନ୍ଦ୍ର ମୋଦିକି ସିବିଆଇ ଜରିଆରେ ଜେଲ୍କୁ ପଠାଇବେ, ସେ ପର୍ଯ୍ୟନ୍ତ ସମସ୍ତେ ଆମେ ଏକ ହେଇ ଆନ୍ଦୋଳନ କରିବୁ ବୋଲି ପ୍ରତିଜ୍ଞା କରିଛୁ। ଭୟ ହେଇଗଲାଣି ରାହୁଲ ଗାନ୍ଧୀ, ଭୟ, ସେ ରାତିରେ ଶୋଇପାରୁନି, କାହା ଘରକୁ ଇଡ଼ି ପଠାଇବି, କାହା ଘରକୁ ସିବିଆଇ ପଠାଇବି, କାହା ଘରକୁ ଇନକମ୍ ଟ୍ୟାକ୍ସ ପଠାଇବି, ପାୱାର ଭୟ। ରାହୁଲ ଗାନ୍ଧୀ ଯେଉଁ ଇଡ଼ି ଜରିଆରେ 86 ଘଣ୍ଟା ଆର୍ଗୁମେଣ୍ଟ, ତା ସଂସଦ ପଦ ସୁପ୍ରିମକୋର୍ଟ ଅର୍ଡ଼ର କଲା, ଫେରେ ଯା ଭାଷଣ ଦେଲା, ଫେରେ ଲଢ଼ିବା ପାଇଁ ଅର୍ଡ଼ର ହେଲା, ଏ ଭୟ ଭିତ ହେଇସାରିଲାଣି। 2024 ବାଡ଼ି ଯାଉଛି, ଯେତିକି ଖାଲି ଇଡ଼ି ସିବିଆଇ ହାରିବାର ଭୟ। ଏଥିରେ ସନ୍ଦେହ ଅଛି, 2024 ଜଳ ଜଳ ଦେଖାଗଲେ ରାହୁଲ ଗାନ୍ଧୀ ଯିଏ ମୁଖ୍ୟ ପ୍ରାଇମ୍ ମିନିଷ୍ଟର ହେବ, ଏବଂ ସବୁ ଦଳ ଏକାଠି ହେଇଯିବେ। ଇଏ ଯେଉଁ ସବୁ ଦଳକୁ ଆଟାକ୍ କଲାଣି ସିବିଆଇ, ଏକଦମ ଏକଦମ ଏକଛତ୍ରବାଦ ଶାସନ, ଏ ସିବିଆଇ, ଇନକମ୍ ଟ୍ୟାକ୍ସ ଏବଂ ଇଡ଼ି ଅର୍ଡ଼ର୍ଲି ଭଳିଆ କାମ କରୁଛନ୍ତି ନରେନ୍ଦ୍ର ମୋଦିର। ୟାର ଜବାବ ଜନସାଧାରଣ ଦେବେ 2024ରେ, ସମୟକୁ ଅପେକ୍ଷା କର।